ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା ଆଜି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ହୋଇଯାଇଛି ଏବଂ ସହରର ବିଭିନ୍ନ ଜାଗାରେ ବ୍ଲକିଂ କରିକରି ଲୋକଙ୍କୁ ଚେକ୍ କରାଯାଉଛି। ତ ବର୍ତ୍ତମାନ ଆମେ ଅଛୁ ଝଣ୍ଡା ଛକରେ, ଝାରସୁଗୁଡ଼ା ଉପଜିଲ୍ଲାପାଳ ରହିକରି ସ୍ଥିତି ତଦାରଖ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ସାର୍, ଆଜିର ଯାହା ଲାଟେଷ୍ଟ ରିପୋର୍ଟ ଅଛି, ଛତିଶଗଡ଼ରେ 7302 ପଜିଟିଭ ବାହାରିଛି। ଯେହେତୁ ଛତିଶଗଡ଼ରେ ପଜିଟିଭ ସଂଖ୍ୟା ବଢ଼ୁଛି, ତ ପ୍ରଶାସନ ତରଫରୁ ହେଲେ ଗତ ଶନିବାରରୁ ଆମର ବର୍ଡ଼ର କନକତୁରାରେ ସର୍ଭେଲାନ୍ସକୁ ବଢ଼ାଯାଇଛି, ତ କ'ଣ କହିବେ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆ ହେଉଛି ଏ ଯେଉଁ ଚେନ୍କୁ ରୋକିବା ପାଇଁ? ଦେଖନ୍ତୁ, ଆମେ ଅଲମୋଷ୍ଟ ଗୋଟେ ୱିକ୍ ହୋଇଗଲାଣି ଆମେ ଛତିଶଗଡ଼ରେ ଯେଉଁ କରୋନା ପଜିଟିଭ ବଢ଼ୁଥିବାର ଯେଉଁ ଆମେ ପରିଲକ୍ଷିତ ହେଲା ପରେ, ଆମର ଯେହେତୁ ଝାରସୁଗୁଡ଼ା ଜିଲ୍ଲା ତାଙ୍କର ବର୍ଡ଼ରିଂ ଷ୍ଟେଟ୍ ଭିତରେ ଆମ ଝାରସୁଗୁଡ଼ା ଜିଲ୍ଲା ଅଛି, ତ ଝାରସୁଗୁଡ଼ା ଜିଲ୍ଲା ନିଶ୍ଚିତ ଭାବରେ ଟିକେ ଭଲନେରେବୁଲ ପଏଣ୍ଟ ଅଫ୍ ଭିଉ ଅଧିକା ଅଛି। ତ ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ଯେ ଏ କରୋନା ସଂକ୍ରମଣକୁ କେମିତି ନିୟନ୍ତ୍ରଣ କରାଯିବ ଝାରସୁଗୁଡ଼ା ଜିଲ୍ଲାରେ, ତା ପାଇଁ ବିଧିବଦ୍ଧ ଭାବରେ ଆମେ ବ୍ୟବସ୍ଥା କରି ଜିଲ୍ଲାରେ 17ଟି ସ୍କ୍ୱାଡ଼ ଗଠନ କରାଯାଇଛି ଏବଂ ମାସ୍କ ଚେକିଂକୁ ହେଲେ ଜୋରଦାର କରାଯାଉଛି। ତ ଲୋକମାନେ ଆପଣ କେମିତି ସହଯୋଗ କରୁଛନ୍ତି ଏବଂ ଯେଉଁ ଅମାନିଆ ଅଛନ୍ତି ସେ ଅମାନିଆଙ୍କ ଭିତରେ କ'ଣ ଆକ୍ସନ? ଦେଖନ୍ତୁ, ଆଜିକି ବର୍ଷେ ହେଲାଣି ପ୍ରଶାସନ ତରଫରୁ ଯଥେଷ୍ଟ ଭାବରେ ଆୱେର୍ କରାହେଇଛି, ସଚେତନ କରାହେଇଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପରିଲକ୍ଷିତ ହେଉଛି ଲୋକ ଯେତିକି କୋଭିଡ଼ ବିହେଭିଅର ମେଣ୍ଟେନ୍ କରିବା କଥା ସେଇଟା କରୁନାହାନ୍ତି, ତେଣୁକରି ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ। ଏବଂ ଯେଉଁ ଲୋକମାନେ ବିନା ମାସ୍କରେ ଦୋକାନକୁ ଯାଉଛନ୍ତି, ବର୍ତ୍ତମାନ ଆମେ ଡାଇରେକ୍ଟିଭ୍ସ ମଧ୍ୟ ଇସ୍ୟୁ କରିସାରିଛୁ ଯେ ବିନା ମାସ୍କରେ ଯେକୌଣସି ଦୋକାନରେ ଯଦି କିଏ ଆସୁଛି ତାହେଲେ ନିଶ୍ଚିତ ରୂପେ ତାକୁ ଦୋକାନଦାର ନିଜେ ତାର ଦାୟିତ୍ୱ ହେଉଛି, ସେ ତାକୁ ଏଣ୍ଟରଟେନ୍ କରିବନି ଏବଂ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲିକରି ସେମାନେ ତାଙ୍କୁ ବାଧ୍ୟ କରିବେ। ଝାରସୁଗୁଡ଼ା ଯେହେତୁ ଗୋଟେ ଶିଳ୍ପାନୁଷ୍ଠାନ ଅଛି, ଅନେକ ଇଣ୍ଡଷ୍ଟ୍ରି ଅଛି, ତ ନାଇଟ୍ କର୍ଫ୍ୟୁ ପାଇଁ ହେଲେ ରାଜ୍ୟ ସରକାର ଗୋଟେ ରୁଲ୍ ରେଗୁଲେସନ୍ କରିଛନ୍ତି, ତ ପ୍ରଶାସନ ତରଫରୁ ପଦକ୍ଷେପ ନିଆ ହେଉଛି ଏବଂ ଯେଉଁମାନେ ଜରୁରୀ କାମ ହେଲେ ହିଁ ସେମାନେ ବାହାରକୁ ବାହାରିବା କଥା, ତ ପ୍ରଶାସନ ସେ ଦିଗରେ କ'ଣ ପଦକ୍ଷେପ ନେଉଛି? ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଆପଣ ଜାଣିଛନ୍ତି ଏଇଟା ଇଣ୍ଡଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି, ସେଥିରେ କିଛି ଏକ୍ସେପ୍ସନ୍ ରଖିଛନ୍ତି। ସେ ଏକ୍ସେପ୍ସନ୍ ଭିତରେ ଯେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଗୁଡ଼ା ଆଜ ସତ ଚାଲିବ ଏବଂ ସେଥିରେ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି କିମ୍ବା ତାଙ୍କର ରିଲେଟେଡ଼୍ ଯାହା ଆନ୍ସିଲରି ଆକ୍ଟିଭିଟିରେ ଯେଉଁ ଲୋକ କିମ୍ବା ଯେଉଁ ଭେହିକିଲ୍ ନିୟୋଜିତ ଅଛନ୍ତି ସେମାନେ ଆସଜ ଚାଲିବେ, ତ ତେଣୁକରି ଆମ ପାଖରେ ଟିକେ ଚ୍ୟାଲେଞ୍ଜ ଅଛି, ତଥାପି ଆମେ ଚେଷ୍ଟା କରୁଛୁ। ସେମାନଙ୍କୁ ତ ଏକ୍ସେପ୍ସନ୍ ଭିତରେ ଅଛନ୍ତି, ତାଙ୍କୁ ଆମେ ଛାଡ଼ିବୁ, କିନ୍ତୁ ତା ବାହାରେ କିଛି ଲୋକ ଯେଉଁମାନେ କି ମାନେ ଇଣ୍ଟେନ୍ସନାଲି ବାହାରେ ବୁଲାବୁଲି କରୁଛନ୍ତି ତାଙ୍କୁ ଆମେ ନିଶ୍ଚିତ ରୂପେ ଏନ୍ଫୋର୍ସ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖୁଥିଲୁ ଶେଷ ପ୍ରତିକ୍ରିୟା ନେବି, ଯେହେତୁ ଝାରସୁଗୁଡ଼ା ଏୟାରପୋର୍ଟ ଅଛି, ରେଲୱେ ଜଙ୍କସନ୍ ଅଛି, ଗୁଡ଼ାଏ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ଯେଉଁ ପରିମାଣରେ ବଢ଼ିବା କଥା ସେଇଟା ପ୍ରଶାସନ ତାକୁ କଣ୍ଟ୍ରୋଲ କରିପାରିଛି, ତ ପ୍ରଶାସନ ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲାରେ ଯେଉଁ 77ଟି ସାପ୍ତାହିକ ହାଟ ଅଛି ସେ ହାଟକୁ ହେଲେ 3 ସପ୍ତାହ ପାଇଁ ବନ୍ଦ କରାଯାଇଛି ଏବଂ ବେଲପାର ମ୍ୟୁନିସିପାଲିଟିରୁ ଗୋଟେ ପଦକ୍ଷେପ ନିଆଯାଇଛି ମାଂସ ଦୋକାନଗୁଡ଼ିକ ହେଲେ ବନ୍ଦ କରାଯାଇଛି। ବର୍ତ୍ତମାନ ଯେଉଁ ସାପ୍ତାହିକ ହାଟ ବନ୍ଦ ଅଛି ତାକୁ ରେଗୁଲେସନ୍ କରିବା ପାଇଁ ବର୍ତ୍ତମାନ ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଉଛି? ଦେଖନ୍ତୁ, କରୋନାର ବୃଦ୍ଧିକୁ ନେଇକି ପଦକ୍ଷେପ ନିଆଯାଇଛି, ତ ଯେଉଁ ସାପ୍ତାହିକ ହାଟ କିମ୍ବା ଟାଉନରେ ମଧ୍ୟ ଯେଉଁଗୁଡ଼ା ସାପ୍ତାହିକ ଭାବରେ ବଜାର ବସୁଥିଲା ସେଗୁଡ଼ାକୁ ଟେମ୍ପୋରାରିଲି 3 ସପ୍ତାହ ପାଇଁ ବନ୍ଦ କରାଯାଇଛି, କିନ୍ତୁ ଯେଉଁ
जो व्यवसायी माने आसीबे निजर गुजराना मेंटो मेंटोतिले विभिन्न पनिपरिबा किबा अन्यन सामग्री बिक्री करतले तांको पई किछि बारण नाही से माने तांको पई हमर म्युनिसिपालिटी तरफरु किबा आपनकर जीपी तरफरु तांको पई अल्टरनेटिवली 3-4 टा लेखा जागा आइडेंटिफाई करा हिची एवं तांको जो हाट बसुला ताको स्प्लिट अप करिके 4-5 जगार थैथान करा जाउछि जदारा कि सामने निजर जिनसपत्र भी बिक्री करिवे एवं खाउटी माने मध्ये जिनस पाई परिवे ता पई पदक्षेप निया जाइछि। सर शेष प्रतिक्रिया दियंतु आमे जो कोरोना एबे सेकंड लहरी चली सेकंड वेव चली जेहेतु छत्तीसगढ़ रे हु होइकि कोरोना बढ़ुछि झारसुगुड़ा कहले तार गोटे टेंशन रहुछि जो कोरोना चेन्टा अच्छी ताकु ब्रेक करिबा पई अपन जिलावासी को कौन अपील करिवे आमे मूलरू जो कही आसछु सेटा ही आमे कोरोना को आमे जदी प्रतिहत करि पारि बार जदी आमो पाखरे साधन कहले आमे समस्ते इनवेरिबली समस्ते मास्क पिंधिबा एवं सानिटाइजर यूज करिबा एवं सामाजिक दूरता को आम बजाय रखा अति कम बाहर को जीवा भिड़ जगह को मटे जीवा ना एवं दरकार न पड़े बाहर राज्य को जनसाधारण को आम प्रशासन तरफ अपील रहा रही आसमु जदि आम मानवा तो निश्चित रूप कोरोनार चेन जो कहूँ ताकू आम ब्रेक कर पारा जोटा कि आमर झारसुगुड़ा जिले में मध्य परिलक्षित होउछि आमे बहुत प्रयास करी आसछु एवं तार फल आम आज देखी पारुछि जे जदियो छत्तीसगढ़ रे कोरोना रो प्रादुर्भाव अधिकार होइछि किंतु तुलना रे झारसुगुड़ा रे कम अछि। ये थिले झारसुगुड़ा उपजिलापाल शिव टोपो से वर्तमान झारसुगुड़ा झंडा छक वर्तमान जो ब्लॉकिंग चली जो अमानिया माने हले जेहेतु राति 10 लोक घर बाहर कथा नुह जो मैंने जरी काम से बाहर तो जो मैंने अमानिया अच्छा कड़ा तागिद तेज सबुत गुरुत्वपूर्ण कथा है छत्तीसगढ़ में आज 7302 कोविड पॉजिटिव चिन्हट होती जोटा कि समग्र पश्चिम ओडिशा गोटे टेंशन रोचे जेहेतु रायपुर एवं दुर्गे पॉजिटिव संख्या दिन को दिन वृद्धि पावे लगी तो ये जो चेन अच्छे से चेन को कमी भंगा जीव से आज राज्य सरकार तरफ 10 जिला जो ओडिशा छत्तीसगढ़ सीमांत 8 जिला सहित बलांगीर और समलपुर जिला को नाइट कर्फ्यू लागू करे देखा जाऊ कोरोना चेन ब्रेक के झारसुगुड़ा सुरेंद्र बारिक अर्गस न्यूज।